ନମସ୍କାର ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନ ଏହି କୁମ୍ଭ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି। ତ କାରଣ ଗ୍ରହ ନକ୍ଷତ୍ରଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଛି। ପୁଣି ଥରେ ଆପଣମାନଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ସୂର୍ଯ୍ୟ ଏବଂ ବୁଧ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ଏହି କୁମ୍ଭ ସଂକ୍ରାନ୍ତି ଅର୍ଥାତ ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି। ପୁନର୍ବାର ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ତ ଏହି କୁମ୍ଭ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାର ଅଛି। ତ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି, ତାହା ଜାଣିବା ପୂର୍ବରୁ ତ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତ ବନ୍ଧୁମାନେ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଥିଲା, ଆପଣଙ୍କ ଧନଜନିତ ସମସ୍ୟା ମଧ୍ୟ ଦେଖାଦେଉଥିଲା। ତ ଆପଣ ଋଣ ନେଇଥିଲେ କିନ୍ତୁ ଋଣ ଶୁଝି ପାରୁନଥିଲେ, ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା। ତ ଆପଣଙ୍କ ଗୃହ ପରିବାରରେ ଖୁସିର ବାତାବରଣ ବରଂ ହଜିଯାଇଥିଲା। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହେଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ କମ୍ ହୋଇଯାଇଥିଲା। ତ ଆପଣଙ୍କୁ ଚାକିରି ପ୍ରାପ୍ତି ବି ହୋଇପାରୁନଥିଲା, ସନ୍ତାନ ସମ୍ପତ୍ତି ପାଇଁ ଆପଣ ଚିନ୍ତିତ ବି ରହୁଥିଲେ। ତ ଆପଣଙ୍କର ବେପାରରେ ଲସ୍ ବି ହେଉଥିଲା, ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତ ତା ଏହି କୁମ୍ଭ ସଂକ୍ରାନ୍ତି ପରଠାରୁ ଦୂର ହେବାକୁ ଯାଉଛି। ତ ଆପଣଙ୍କ ଜୀବନରେ ପୁଣି ଥରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶିଙ୍କ ମଧ୍ୟରୁ ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ଉଚ୍ଚସ୍ଥ ଅଛନ୍ତି, ପୁଣି ଭଲ ସ୍ଥିତିରେ ହିଁ ଅଛନ୍ତି, ଯାହାଫଳରେ ମାସ ସାରା ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କାରଣ ଏହି ମାସରେ ଶୁକ୍ରଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ପୂର୍ବ ସଂକ୍ରାନ୍ତି ପରଠାରୁ ସମୟ ବହୁତ ଭଲ ରହୁଛି। ଏହା ସହିତ ଆପଣଙ୍କର ପ୍ରଥମ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତ ଯେହେତୁ ଆପଣଙ୍କର ପ୍ରଥମ ଭାବରେ ଶୁଭ ଫଳ ବିରାଜମାନ ରହୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ କୁମ୍ଭ ସଂକ୍ରାନ୍ତି ପରର ସମୟ ବହୁତ ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନଙ୍କର ଯଦି ପୂର୍ବ ସଂକ୍ରାନ୍ତି ପରେ ଆପଣଙ୍କର ଏକ୍ଜାମ୍ ରହୁଅଛି, ତ ଏକ୍ଜାମ୍ରେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫଳ ମିଳିବ। ଏବଂ ଆପଣ ଯଦି କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ ସେଥିପାଇଁ ମଧ୍ୟ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ତ ବିଦ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ, ପାଠପଢ଼ାରେ ଆପଣଙ୍କର ବହୁତ ସଫଳତା ମିଳିବ। ଯେଉଁମାନେ ପ୍ରେମ ଜୀବନରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କୁମ୍ଭ ସଂକ୍ରାନ୍ତି ପରର ସମୟ ବହୁତ ଭଲ ରହିବ। ତ କାରଣ ପଞ୍ଚମ ଭାବଟି ହୋଇଥାଏ ପ୍ରେମ ଜୀବନର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କ ଦଶମ ଭାବ ଉପରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଶୁକ୍ର ମଧ୍ୟ ଆପଣଙ୍କର ଏକାଦଶ ଭାବରେ ରହି ସିଧାସଳଖ ଆପଣଙ୍କର ପଞ୍ଚମ ଭାବକୁ ହିଁ ଦୃଷ୍ଟି ଦେବେ, ଯାହାଫଳରେ ଆପଣଙ୍କ ମଧ୍ୟରେ କାମ ଭାବ ବହୁତ ଜାଗ୍ରତ ହେବ ଏବଂ ଏହିସବୁରୁ ଆପଣ ନିଜକୁ ସତର୍କତା ରଖିବାର ହିଁ ଅଛି। ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆପଣଙ୍କ ସିରିୟସ୍ ରହିବେ, ପଜେସିଭ୍ ପାଇବେ। ତ ବନ୍ଧୁମାନେ, ଏହା ତ ଥିଲା ଆପଣଙ୍କର ପ୍ରେମ ଜୀବନ କଥା। ଆପଣଙ୍କର ବୈବାହିକ ଜୀବନ ମଧ୍ୟ କୁମ୍ଭ ସଂକ୍ରାନ୍ତି ପରେ ବହୁତ ଭଲ ରହିବ, କାରଣ ଆପଣଙ୍କର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଜୀବନ ସାଥୀର ଭାବ ଏବଂ ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି, ଶୁଭ ସ୍ଥାନରେ ହିଁ ଅଛନ୍ତି। ତ ଆପଣଙ୍କର ବନ୍ଧୁମାନେ, ଆପଣଙ୍କ ବୈବାହିକ ଜୀବନ ଏହି କୁମ୍ଭ ସଂକ୍ରାନ୍ତି ଠାରୁ ବହୁତ ଭଲ ରହିବ। ତ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ୍ ଆସିପାରେ ଏବଂ ଡେଲି ଇନକମ୍ରେ ମଧ୍ୟ ବୃଦ୍ଧି ଆସିବ ଏବଂ ଯେହେତୁ ଦ୍ୱିତୀୟ ସ୍ଥାନଟି ଧନର ସ୍ଥାନ, ତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ରୋଜଗାରରେ ବୃଦ୍ଧି ଆସିବ। କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କ ସମୟ ଏପରି ରହିଛି ଯେ କୁମ୍ଭ ସଂକ୍ରାନ୍ତି ପରେ କିଛି ବଡ଼ କରିପାରନ୍ତି। କିଛି ବଡ଼ ଯୋଜନା ଏବଂ ଆପଣଙ୍କ ମନକୁ ଆସିପାରେ, ତ ଆପଣ କୌଣସି ବଡ଼ ପ୍ଲାନିଂ ବି କରିପାରନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କର କିଛି କରିବା ମଧ୍ୟ ଉଚିତ। ତ ଏହି କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆୟୋଜନ କରିବାକୁ ଚାହୁଁଛନ୍ତି, ତ ବଡ଼ କୌଣସି ଆରମ୍ଭ କରିବାକୁ ଚାହୁଁଛନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତ କୌଣସି ବଡ଼ ଜିନିଷ ଯଦି କିଣାକିଣି କରିବାକୁ ଚାହୁଁଛନ୍ତି, ତ କିମ୍ବା ଆପଣଙ୍କର କୌଣସି ମିଟିଂ କିମ୍ବା ଡ୍ରିଲ୍ ରହିଛି, ତ ସେସବୁ ପ୍ରତି ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ନ ରଖି ସେସବୁ କାର୍ଯ୍ୟଗୁଡ଼ିକ ମଧ୍ୟ କରିବେ। ଏପରିକି ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କୁ ଆଗକୁ ବଢ଼ିବ। କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କ କ୍ୟାରିୟର ବହୁତ ଭଲ ରହିବ। କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କ ଦଶମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କର ଦଶମ ଭାବରେ ହିଁ ବିରାଜମାନ ଅଛନ୍ତି ଏବଂ ଦଶମ ଭାବରେ ରହି ଆପଣଙ୍କର ଶନି ଶୋଷ ନାମକ ରାଜଯୋଗ ନିର୍ମାଣ କରୁଛନ୍ତି। ସେଥିପାଇଁ ଆପଣ ନିଜର କ୍ୟାରିୟରରେ ଠିକ୍ ଡିସିସନ୍ ନେଇପାରିବେ ଏବଂ କ୍ୟାରିୟରରେ ଯଦି ଆପଣ କୌଣସି ସେଟେଲମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କୌଣସି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତ ଏହି କୁମ୍ଭ ସଂକ୍ରାନ୍ତି ପରେ ନିଶ୍ଚିତ ଭାବରେ ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। କାରଣ ଏହି କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କୁ କୁଣ୍ଡଳୀରେ ପ୍ରତ୍ୟେକ ଗ୍ରହ ଶୁଭ ବୋଲି ବିରାଜମାନ ହେବେ। କ୍ୟାରିୟରକୁ ନେଇକି ଆପଣ କିଛି ଯାହା ବି କିଛି ଚିନ୍ତା କରୁଛନ୍ତି, କ୍ୟାରିୟରରେ ଆପଣଙ୍କ ଯାହା ବି କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିଛି ବଡ଼ କରିବାକୁ ଚିନ୍ତା କରିଛନ୍ତି, ତ ତାହା ଆପଣ ନିଶ୍ଚିତ ଭାବରେ କରିବା ଉଚିତ। କାରଣ ଆପଣଙ୍କ ସେସବୁ ଯଦି କରନ୍ତି, ଆପଣଙ୍କ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ବେପାର ବାଣିଜ୍ୟରେ ମଧ୍ୟ କୁମ୍ଭ ସଂକ୍ରାନ୍ତି ପରେ ବହୁତ ଭଲ ରହିବ। ବନ୍ଧୁମାନେ, ଧୀରେ ଧୀରେ ଖୁବ୍ କମ୍ ସମୟ ଏବଂ ଆମ ଜୀବନରେ ଏପରି ଆସିଥାଏ ଯେତେବେଳେ ଆମ କୁଣ୍ଡଳୀରେ ସମସ୍ତଙ୍କର ଗ୍ରହମାନେ ଶୁଭ ସ୍ଥିତିରେ ରହିଥାନ୍ତି। କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କ ପାଇଁ ସମୟ ଏପରି ରହୁଛି ଯେ କି ଆପଣଙ୍କ ସମସ୍ତ ଗ୍ରହ ଆପଣଙ୍କର ଶୁଭ ସ୍ଥିତିରେ ହିଁ ରହିବେ। ତ ନିଶ୍ଚିତ ରୂପରେ କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ମିଳିବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତ ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ କୁମ୍ଭ ସଂକ୍ରାନ୍ତି ପରେ ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଆପଣଙ୍କର ଶିକ୍ଷା କ୍ଷେତ୍ର ହେଉ କିମ୍ବା ପ୍ରେମ ଜୀବନ ହେଉ, ବୈବାହିକ ଜୀବନ ହେଉ କିମ୍ବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ମିଳିବାକୁ ଯାଉଛି। ତେବେ ଅଧିକ ଶୁଭତା ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶିଆ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରନ୍ତୁ। ତ ଏହା ଛଡ଼ା ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭତା ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହିଁ, ଏହା ହିଁ ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।